ଆଜି ଫଗ୍ ପୁରା ଖତରା, କିଛି ଦେଖାହଉନି, ଟୋଟାଲ ହ୍ୱାଇଟ୍ ହେଇଯାଇଛି, ଫୁଲ୍ ହ୍ୱାଇଟ୍, କିଛି ବାହାରେ ଦେଖାହଉନି। ଆକ୍ଚୁଲି ଦେଖିଲେ ଯାଇକି ପରଫେକ୍ଟ ଜଣାପଡ଼ିବ। ଟୋଟାଲ ରାସ୍ତା ଜମା କିଛି ଦେଖାହଉନି। ଏ ମୋତେ ଭଲ ହେଲା ମୁଁ ବାହାରିନି, ନହେଲେ ଫସିଥାନ୍ତି। ଟୋଟାଲ ବିଲ୍ଡିଂ ରାସ୍ତା ଇଏ ବ୍ଲାଙ୍କ, ଜିରୋ ଭିଜିବିଲିଟି। ଯିବା ଚାଲିକି ଆସିବା। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଏ ଦୁବାଇରେ ଏଇ ଟାଇମ୍ରେ ଗାଡ଼ି ଚଲାର ମଜା ସବୁଠୁ ମସ୍ତ। କହିବି ପାଗ ଏତେ ଖତରା, ବାହାର ପବନ ଟିକେ ଖା ତ, ପୁରା କଞ୍ଚା ପବନ। ଓ ହୋ ହୋ ଓ ହୋ ହୋ, କି ପବନ, ପୁରା ଥଣ୍ଡା ପବନ। ଭଜନ ବାଜି ବାଜି ଚାଲିଛି ଭଜନରେ, ହୋପ୍ଫୁଲି କପିରାଇଟ୍ ନ ଆସିଯାଉ। ଖତରା ଭଜନ କଲେକ୍ସନ୍ ରଖାହେଇଛି। ଜଲ୍ଦି ଭାଇ କାମ ସରିଯାଉ, ମୋତେ ଫେରେ ଆସିଲେ ଫେରେ ପୋର୍ସା ଶୋରୁମ୍ ବି ଯିବାର ଅଛି, ଲମ୍ବା ଟେଷ୍ଟ ରେଟ୍। ତମେମାନେ ଯିବ ତ ମୋ ସାଙ୍ଗରେ ପୋର୍ସା ଶୋରୁମ୍? ଓକେ, ନାଉ ଟର୍ନ ଲେଫ୍ଟ। ଏଇ ଟେସ୍ଲା ଯେମିତି କ'ଣ କହୁଛି, ନାଉ ଟର୍ନ ଲେଫ୍ଟ, ନାଉ ଟର୍ନ ରାଇଟ୍। ପୋର୍ସାର ଯେଉଁ ଝିଅଟା, ସିଏ ପ୍ଲିଜ୍ କହିବ, ମାନେ ପୁରା ମାନେ ଇଏ ସହିତ, ପ୍ଲିଜ୍ ପ୍ଲିଜ୍ ଟର୍ନ ଲେଫ୍ଟ, ପ୍ଲିଜ୍ ଟର୍ନ ରାଇଟ୍, ପ୍ଲିଜ୍, ପୁରା ପ୍ଲିଜ୍ ଯୋଡ଼ିକି। ତ ଏବେ ଏଇଟା ଅଟୋ ପାଇଲଟ୍ରେ ଚାଲିଛି, ଦେଖ ମୁଁ କିଛି ବି ଛୁଉନି, ନା ମୋ ଗୋଡ଼ ପୁରା ଉଠିକି ଅଛି, ମୁଁ ନା ବ୍ରେକ୍ ମାରୁଛି ନା କିଛି ମାରୁଛି, ଇଏ ପୁରା ସେଇ ଲେନ୍ରେ ଚାଲିଥିବ। ଟର୍ନ ଆସିଲେ ବି ନିଜେ ନିଜେ ଲେନ୍ ପୁରା ନିଜେ ନିଜେ ଟର୍ନ ମାରିବ। ଏବେ ତ ସିଧା ଅଛି, ସେମାନେ ସିଧା ସିଧା ଚାଲିଛି, ଯେଉଁ ଟର୍ନ ଆସିବ ପୁରା ସେ ନିଜେ ନିଜେ ଟର୍ନ କରିବ। ମୋତେ କିଛି ବି କରିବେ ନା, ମୋତେ ଏଇଟା ଛୁଇଁବାର ଅଛି ନା ଗୋଡ଼ ଛୁଇଁବାର ଅଛି। ଅଟୋ ପାଇଲଟ୍ ଇଜ୍ ଲାଇକ୍ କମିଂ ଟୁ ଦ ରେସ୍କ୍ୟୁ ଏଭ୍ରି ଟାଇମ୍। ସିଧା ମାନେ ତୁମେ ସିଧା ହାଇୱେରେ ବାହାରିଗଲ ମାନେ କିଛି କରିବାର ନାହିଁ, ସିଧା ମାରିଦେବ ଏଇଟା। ଏବେ ଖାଲି ଟିକେ ନ ଛୁଇଁଦେଲେ ଏକ ଦେଖ, ଏବେ ଟର୍ନିଂ ଆସୁଛି, ନିଜେ ନିଜେ ଟର୍ନ ହେବ, ନିଜେ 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 ଟର୍ନ ହେଲା। ସାଇଡ଼ରୁ ଗାଡ଼ି ଗଲା, ମୋର ଫାଟିଗଲା ଟିକେ, ବଟ୍ ସିଏ ନିଜେ ନିଜେ ଟର୍ନ ହେଲା। ଓ ଲଭ୍ଲି, ଏବେ ବି ଦେଖ ନିଜେ ନିଜେ ଟର୍ନ ହେବ। ୟୁ କ୍ରେଜି ମ୍ୟାନ୍, ଟେକ୍ନୋଲୋଜି, ନିଜେ ନିଜେ ଫୁଲ୍ ଟର୍ନ ହେଲା ସିଏ, ମୁଁ ଜମା ଛୁଇଁବି ନାହିଁ। ଆଉ ନିଜେ ନିଜେ ଦେଖ ସ୍ଲୋ ହେଲା, ଆଗ ଗାଡ଼ିଟା ଟିକେ ଯେମିତି ସ୍ଲୋ ହେଇଗଲା, ଇଏ ନିଜେ ନିଜେ ସ୍ଲୋ ହେଲା। ମୁଁ ସ୍ପିଡ଼ କମୁନି, ସେ ନିଜେ ନିଜେ ସ୍ପିଡ଼ କମେଇଲା ବି, ତ ନିଜେ ସେ ସ୍ପିଡ଼ କମିବ, ନିଜେ ନିଜେ ସ୍ପିଡ଼ ବଢ଼ିବ ବି, କ୍ରେଜି। ତ ଏବେ ଦେଖ, ଏବେ ଦେଖ ସେମିତି ଚାଲିଛି ଅଟୋ ପାଇଲଟ୍ରେ, ମୁଁ କିଛି ବି କରୁନି। ଏବେ ମୋତେ ଲେଟ୍ ସେ ଲେନ୍ ଚେଞ୍ଜ କରିବାର ଅଛି, ମୁଁ ସିଧା ଖାଲି ଏମିତି କରିବି, ଟିକେ ଛୁଇଁଦେବି, ନିଜେ ନିଜେ ଦେଖ ସେ ଲେନ୍ ଚେଞ୍ଜ ହେବ କେମିତି, ଗାଡ଼ିଟା ଭିତରେ ଡବା ଭିତରେ ନିଜେ ନିଜେ ପଶିଲା ରହିଯିବ, ନିଜେ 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 ଲେନ୍ ଚେଞ୍ଜ, ନିଜେ ନିଜେ ଇଣ୍ଡିକେଟର୍ ବି ସେ ବନ୍ଦ ହୋଇଯିବ। ଏବେ ଯଦି ମୋତେ ସେପଟ ଲେନ୍କୁ ଯିବାର ଅଛି, ମୁଁ ଖାଲି ଇଣ୍ଡିକେଟର୍ ମାରିବି, ଖାଲି ଏଇଟାକୁ ଛୁଇଁବି ଟିକେ, ସେ ନିଜେ ନିଜେ ଦେଖ ଲେନ୍ ଚେଞ୍ଜ, ଲଭ୍ଲି, ସିଧା ଲେନ୍ ଚେଞ୍ଜ, ଏଇଟାକୁ ସେ ନିଜେ ନିଜେ ସିଧା କରିଦେବ, ଇଣ୍ଡିକେଟର୍ ବି ସେ ନିଜେ ନିଜେ ବନ୍ଦ କରିଦେବ, ଚାଲିଲା। କଳ ଶାନ୍ତ ଅଛ କେମନ୍ତେ, ଟର୍ନ ମାରିବ, ଟର୍ନ ଟର୍ନ ଟର୍ନ, ଆଇ ଏମ୍ ନଟ୍ ଡୁଇଂ ଏନିଥିଙ୍ଗ, ସେ ନିଜେ ନିଜେ ଟର୍ନ ମାରିଲା। ଖାଲି ସେ ମଝିରେ ମଝିରେ ଧରିବାକୁ କହିବ, ହଁ ଟର୍ନ ବି ସେ ନିଜେ ନିଜେ ମାରୁଛି ନା, ଲେନ୍ ଚେଞ୍ଜ ବି ସେ ନିଜେ କରୁଛି, ହେଇ ଦେଖ ଲେନ୍ ଚେଞ୍ଜ ହେବେ, ମୁଁ କିଛି କରୁନି, ହଁ ନା ସିଏ ଦେଖୁଛି, ମୁଁ ବି ଦେଖୁଛି, ସିଏ ବି ଦେଖୁଛି, ଆରେ ଗାଡ଼ିର ଚାରି କଣେ ପୁରା କ୍ୟାମେରାଜ ଲାଗିଛି ନା, ସୋ ସିଏ ମୁଁ ଯଦି ଲେନ୍ ଚେଞ୍ଜ ମାରିଦେଲି ଇଣ୍ଡିକେଟର, ଯଦି ସିଏ ଦେଖିବ କି ଗୋଟେ ଗାଡ଼ି ବ୍ଲାଇଣ୍ଡ ସ୍ପଟ୍ରୁ ଆସିପାରେ, ସେ ଲେନ୍ ଚେଞ୍ଜ ହେବ ହିଁ ନାହିଁ, ସିଏ ବି ନିଜେ ଦେଖିବ, କାଲକୁଲେଟ୍ କରିବ କି ଏତିକି ଡିଷ୍ଟାନ୍ସରେ କେହି ଆସିପାରିବେନି, ସିଏ ସଟାକିନା ଲେନ୍ ଚେଞ୍ଜ ମାରିବ। ଆରେ ଖତରନାକ ଟେକ୍ନୋଲୋଜି, ଫ୍ୟୁଚର ଇଜ୍ ବା ଅଟୋନମସ୍, ପୁରା ସବୁକିଛି ଅଟୋନମସ୍ ହେଇଯିବ। ପ୍ଲେନ୍ରେ ତ ଅଟୋ ପାଇଲଟ୍ କେଉଁ କାଳରୁ ଅଛି, ପାଇଲଟ୍ ମାନେ କିଛି କରନ୍ତିନି, ଖାଲି ଷ୍ଟାର୍ଟିଂ ଆଉ ଏଣ୍ଡରେ ମ୍ୟାନେଜ୍ କରନ୍ତି, ନହେଲେ ପ୍ଲେନ୍ ଇଜ୍ ମୋଷ୍ଟଲି ଇଜ୍ ଅଲୱେଜ୍ ଅନ୍ ଅଟୋ ପାଇଲଟ୍। ଏଇ ରାଉଣ୍ଡ ଏବାଉଟ୍ ଗୁଡ଼ରେ ତ ମୋର ଥିଲା ଡ୍ରାଇଭିଂ ଟେଷ୍ଟ, ଆଉ ଭାଇରେ କି ଟେଷ୍ଟ, ଫାଷ୍ଟ ଏକ୍ସିଟ୍, ଓକେ ଓକେ ଓକେ, ରେ ମଉସା ଇଆଡ଼େ କୁଆଡ଼େ ଚାଲିଛୁ, ଅଲ୍ ୟାଲାଇସ୍ ହେଇ ଆସିଗଲା, ଅଲ୍ ୟାଲାଇସ୍ ଗଭର୍ଣ୍ଣମେଣ୍ଟ ସେଣ୍ଟର, ସୋ ସୋ ୱି ନିଡ୍ ଟୁ ଏଣ୍ଟର, ଏଣ୍ଟର, ୱେର୍ ଇଜ୍ ଦ ଏଣ୍ଟ୍ରାନ୍ସ, ଅଲ୍ ୟାଲାଇସ୍, ଅଲ୍ ୟାଲାଇସ୍, ଲୋକ କ'ଣ ମୋତେ ଦେଖାଉନାହାନ୍ତି, ଲାଷ୍ଟ ଥର ଖତରନାକ ଲୋକ ଥିଲେ, ଲେଟ୍ସ ଗୋ ଆଣ୍ଡ ସି। ଭାଗ୍ୟଟା କାଇଁ ଜୋର ଭଳିଆ ମୋତେ ଦେଖାହେଉଛି, କେହି ନାହାନ୍ତି ମ, ଏ ନା ନା ଭିତରେ ଲାଇନ୍ ଥିବ, ହଁ କାଳେ ବସ୍ରେ ଆସିକି ଲାଇନ୍ ଲଗେଇଥିବେ, ହସ୍ପିଟାଲ ଦେଖୁଛୁ ତାଙ୍କର,
କେମିତି ପୁରା ଅର୍ଗାନାଇଜଡ଼ ସଫା ସୁତରା ଓଫୋ ଗୋଟେ ପବନ ଖାଇ ଖାଇକି ଗାଡ଼ିଟାକୁ ପାର୍କ କରିଦେବା ରହିଯା ମଉସା ହଁ ସମ୍ ହସ୍ପିଟାଲ ଭୁବନେଶ୍ୱର ସମ୍ ହସ୍ପିଟାଲଟା ବି ଖତରା ହଁ ହଁ ସମ୍ ହସ୍ପିଟାଲଟା ଆପୋଲୋଠୁ ଭଲ ତ ସମ୍ ହସ୍ପିଟାଲ ହେଇଛି ବଢ଼ିଆ ସୁନ୍ଦର ହେଇଛି ପୁରା ଏଇ ସେମ୍ ରିମ୍ ହାଭ୍ ଅର୍ଡର୍ଡ ନା ନା ଇଟ୍ ୱାଜ୍ ଏ ବିଟ୍ ଡିଫରେଣ୍ଟ ବଟ୍ ଏଇଟା ହେଲା ଗ୍ରେ କଲର୍ ଆମର ଯେଉଁଟା ଆସିବ ବ୍ଲାକ୍ କଲର୍ ଏଇଟା ଟିକେ ଗ୍ରେଇଶ୍ ହେବ ବଟ୍ ଦିସ୍ ଇଜ୍ ନଟ୍ ଦ ସେପ୍ ଆଗ ସେପ୍ ଇଜ୍ ସେମ୍ ଏଇଟା ହେଲା କ୍ରସ୍ ଟୁରିଜ୍ମ ମାନେ ପଛରେ ଏଇଟା ଏମିତି ହେଇକି ରହିଯାଇଛି ଆମର ଯେଉଁଟା ଆଉ ଟିକେ ପଛକୁ ଏମିତି ହେଇଯାଏ ଦ୍ୟାଟ୍ ଇଜ୍ ମୋର୍ ଲାଇକ୍ ଏ ସେଡାନ୍ ସ୍ପୋର୍ଟ୍ସ କାର୍ ଏଇଟାରେ କ'ଣ ଟିକେ କ୍ରସ୍ ଟୁରିଜ୍ମ ମାନେ ଏଇଟା ଏଣ୍ଡ ହେଇକି ଏମିତି ରହିଯାଇଥିବ ବଟ୍ ଇଟ୍ସ ଏ ଟାଇକେନ୍ ଟାଇକେନ୍ ହାଜ୍ ଟୁ ମଡ଼େଲ୍ସ ୱାନ୍ ଇଜ୍ ସେଡାନ୍ ୱାନ୍ ଇଜ୍ ଇଏ ବାକି ଇଣ୍ଟେରିୟର୍ ସେମ୍ ଦେଖିଲେ ଇଣ୍ଟେରିୟର୍ ଦେଖିଲେ ରେଡ୍ ଏଇ ଏକା ପୁରା ରେଡ୍ ହେଲା ବ୍ଲାକ୍ରେ ଏଇ ଏକା ରେଡ୍ ଇଣ୍ଟେରିୟର୍ସ ପୁରା ଏକା ଏଇ ଲେଦର୍ ପୁରା ଏମିତି ଏମିତି ଦେଖା ପୁରା ଜି ହେଲେ ଜି ଫୋର୍ ୱାଜ୍ ନଟ୍ ଲେଦର୍ ଜି ଫୋର୍ ଦିସ୍ ଇଜ୍ ପିଓର୍ ଲେଦର୍ କଲର୍ ହଁ ଏଇଟା ହେଲା ପୁରା ପିଓର୍ ମାନେ ଲେଦର୍ ପୁରା ବାହାରେ ଚାରି ଘଣ୍ଟା ଫ୍ରି ପାର୍କିଂ ଦେ ପେପର୍ ମଉସା ନା ନା ଆମେ ସୁପର୍ ଚାର୍ଜର୍ ଯାଇଥିଲୁ ଦୁବାଇ ମଲ୍ ଦିସ୍ ଇଜ୍ ଡିଫରେଣ୍ଟ ଆସିଲା ଏଇଟା କେଉଁଠି ଅଛି ହଁ ଏଇଟା ପା ସ୍କୁଲ୍ ଆସିଗଲା ତମର ଇଏ ନା ଏଇଠି କିଛି ପେପର୍ ଦରକାର ନାହିଁ ଏଇଠି ଖାଲି ତମେ ପାସପୋର୍ଟ ଦେଖେଇଲେ ତମର କରିଦେବେ ଟେଷ୍ଟ ବଟ୍ ୱି ନିଡ଼୍ ଟୁ ଫାଇଣ୍ଡ ଆଉଟ୍ ହାଉ ମଚ୍ ଟାଇମ୍ ଡଜ୍ ଇଟ୍ ଟେକ୍ ଫର୍ ଦ ରେଜଲ୍ଟ ସୋ ଇଟ୍ ବି କମିଂ ଟୁ ମୋରୋ ମର୍ନିଂ ଥ୍ୟାଙ୍କ ୟୁ ଆବେ କାଲି ଆସିଲା ତ ଫସିଲୁ କାଲି ସକାଳେ ଆମକୁ ଯିବାର ଥିଲା ଏଇ ଖତରା ଏତେ ଗୁଡା କଣ ବନି ତୁ କି ଖାଇବ ବାଣ୍ଟିବୁ ନା କଣ ଖାଇବୁ କଣ କଣ ସବୁ ଭୋକରେ ଅଛି ବୋଲି କଣ ସବୁ ଖାଇଦବ ନା କଣ ଏ ପନିର ଗୁଡା ଆମ ପନିର ଭଳିଆ ଲାଗୁନି ହେଲା ଆମ ପନିରଟା ଭଲ ଲାଗେ ଏଇଟା ଭଲ ଲାଗୁନି ଏତେ ପୁରା ଏ କ୍ଷୀର ପନିର ବୋଧେ ଗାଈ ରଖିନାହାନ୍ତି ବୋଧେ ଗାଈ ବୋଧେ ରଖିନାହାନ୍ତି ନହେଲେ କ୍ଷୀର ଆଣୁଛନ୍ତି ପ୍ୟାକେଟ ପନିର ପ୍ୟାକେଟ କ୍ଷୀର ଭାବରେ ଗୋଟେ ଦେଶୀ କ୍ଷୀର ଦେଶୀ ପନିର ଦିଅ ଟେଷ୍ଟଟା ଗୋଟେ ଭଲ ଲାଗୁନି ଇଣ୍ଡିଆ ଗଲେ ଜୋର ଖିଆ ହବ ଗୋଟେ ଦୁଇ ତିନି ଦିନ ଆଉ କ୍ୟାଲୋରି ଭାଲୋରି ଦେଖା ହବ କିଛି ଆଉ କ୍ୟାଲୋରି ଦେଖା ଯିବନି କାହିଁ କାହିଁ ଖିଆ ହବ ଖାଲି ଏବେ ମତେ ବାହାରି ଆସିଥିଲା ଗୋଟେ ପାଖାପାଖି 50-60 kilometers ଡ୍ରାଇଭ୍ ଥିଲା ଗୋଟେ ଲମ୍ବା ବାଲା ଭିଡ଼ିଓ ଥିଲା ଭଲ ହେଲା ଯାଇନି କହିଁ ଫଗ୍ରେ ଯେହେତୁ ଏଠି ଫାଷ୍ଟ ରୋଡ୍ସ ଫଗ୍ରେ ବି ଯଦି କିଛି ଲୋକ ଯଦି ସ୍ପିଡ଼୍ରେ ଆସୁଛି ଦେଖାଯିବେନି ଢୋଡ଼ା ବାଡ଼େଇ ଗୋଡ଼େଇ ହେବ ଟିକେ ଫଗ୍ କମିଲେ ହିଁ ବୋଧେ ଯିବା ହିଁ କ'ଣ ପୁରା ରିସ୍କି ଭାଇ ଫଗ୍ ହେଲା ମାନେ ରିସ୍କି ଡ୍ରାଇଭ୍ ଇଟ୍ସ ଟୁ ଫାଷ୍ଟ ରୋଡ୍ସ ଭଲ ହେଲା ବାହାରିଲି ନହେଲେ ଫସିଥାନ୍ତି ଯିବା ଚାଲି ଦେଇକି ଆସିବା ନହେଲେ ଚାଲ ଅଟୋରେ ଯିବା